ଦିନକୁ ରାଜ୍ୟ ସରକାରଙ୍କ ଧୋକା। ଖାଲି ପ୍ରମାଣପତ୍ର ଦେଇ ଠକି ଦେଲେ। ସାତ ବର୍ଷ ବିତିଗଲା, ନା ମିଳିଲା ପଟା ନା ଜାଗା। ଛିଣ୍ଡା ପଲିଥିନ ତଳେ ବିତୁଛି ଜୀବନ। ମୁଁ ସବୁ ବର୍ଷେ ଭୋଟ ଦଉଛି, ଆଉ ମତେ ଯେମିତି ହେଲେ ତମେ ବିଚାର କର, ମୁଁ ଜାଗା ଟିକେ ଦିଅ, ଆଉ ମତେ ଚାଉଳ କାର୍ଡ଼ ଗୋଟେ ଦିଅ। ଚବିଶ ବର୍ଷ ସ୍ଥିର ସରକାର, ଇଏ ଅପାରଗତାର ପ୍ରମାଣ। ଫେଲ ମାରିଛି ରାଜ୍ୟ ସରକାରଙ୍କ ଜାଗା ମିଶନ। ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ। ଘର ଭାଙ୍ଗି ଯାଇଥିବା ବେଳେ ଛିଣ୍ଡା ପଲିଥିନ ଟାଙ୍ଗି କଟୁଛି ଜୀବନ। ଦାରିଦ୍ରତାର ତାଡ଼ନା ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଥିବା ବେଳେ ସରକାରୀ ସୁବିଧା ପାଲଟିଛି ସାତ ସପନ। ଇଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ସହରାଞ୍ଚଳର 15ଟି ୱାର୍ଡ଼ର ଭୂମିହୀନ ବସ୍ତି ବାସିନ୍ଦା। ଆଜକୁ 30 ବର୍ଷ ହେବ ଏଠାରେ ରହିଆସୁଛନ୍ତି 200ରୁ ଉର୍ଦ୍ଧ୍ୱ ପରିବାର। ବସ୍ତି ବାସିନ୍ଦାକୁ ଯୋଗ୍ୟତା ପ୍ରମାଣପତ୍ର ଧରାଇ ଚୁପ୍ ରଣପୁର ଏନ୍ଏସି। ସାତ ବର୍ଷ ବିତିଗଲା, ଜାଗା ଖଣ୍ଡିଏ ମିଳିଲା ନାହିଁ। ଏନ୍ଏସି ଅଫିସ୍ଠୁ ଆରମ୍ଭ କରି ଜିଲ୍ଲାପାଳ ଅଫିସ୍ ଯାଏ ଧାଇଁ ଧାଇଁ ନୟାନ୍ତ ଲୋକେ। ଆଉ ପ୍ରମାଣପତ୍ର ଓଷା ସର୍ଭେ କରିକି 2017 ମସିହାରୁ ମିଳିଲାଣି। ଆଉ ଘର ଟିକେ ନା ପଟା ଟିକେ ପାଇପାରୁଛୁ, ନା ଘର ଟିକେ ଛାତ ଘର ଟିକେ କରିକି ରହିପାରୁଛୁ। ବାତ୍ୟା ଫାତ୍ୟା ହେଲେ ବହୁତ ଭୟ ଲାଗୁଛି ଘରେ ରହିବା ପାଇଁ। ଆଉ ସରକାର କେବଳ ଏମିତି ପ୍ରମାଣପତ୍ର ଗୋଟେ ଧରେଇ ଦେଇଛନ୍ତି, କିନ୍ତୁ ପଟା ପ୍ରତି କିଛି ବି ଦେଉନାହାନ୍ତି। ଆମେ ଭଙ୍ଗା କୁଡ଼ିଆରେ ଏବେ ସୁଦ୍ଧା ବି ପଡ଼ିଛୁ। ରଣପୁର ଏନ୍ଏସି ହେଇକି ବି ଆମକୁ ଆଜ୍ଞା ଆଜି ଯାଇକି 5 ବର୍ଷ ଦୌଡ଼ି ଦୌଡ଼ିକି ଆମକୁ କିଛି ଏବେ ପଟା ପତ୍ର କିଛି ମିଳିଲେନି। ସବୁ ମିନ ଲୋକ ଆମକୁ ପଟା ଟିକେ ଦରକାର, ଆଉ ଆମ ପିଲାଙ୍କ ଭବିଷ୍ୟତ ଆମର ସବୁ ଅସୁବିଧା ହେଉଛି। ଆଉ ପଟା ଟିକେ ନାହିଁ କି ଇନ୍ଦିରାବାସ ଟିକେ ନାହିଁ କି କିଛି ନାହିଁ କାହିଁ। 2017 ଆଜି ଆସିକି 2024 ମସିହାରେ ଆମେ ପହଞ୍ଚିଲୁଣି। ଦୀର୍ଘ ବର୍ଷ ଧରି ଲୋକଙ୍କ ଦାବିକୁ ଅଣଦେଖା କରାଯାଇଛି ଏବଂ ସରକାର ଜାଗା ମିଶନ ନାଁରେ ଡିଣ୍ଡିମ ପିଟୁଛନ୍ତି। କେବଳ ଫଳକ ଲଗାଇବା ଏବଂ କେବଳ ହୋର୍ଡିଂ ଲଗାଇବା ଭିତରେ ଜାଗା ମିଶନ ସୀମିତ ରହିଛି। ରଣପୁର ଅଞ୍ଚଳରେ ଅଦ୍ୟାବଧି ଏନ୍ଏସି ହେବା ଦିନଠାରୁ କେହି ଜଣେ ବି ହେଲେ ଜାଗା ଭୂମିହୀନ ଜାଗା ପାଇନାହାନ୍ତି। କ୍ୟାମ୍ପ ଗୁଡ଼ିକ ରାବ ସ୍ଲମ 1920ରେ ଅଛି, ତା ଦେହରେ ଆମେ ଦେବୁ, ଆଉ 58 ମାନଙ୍କୁ ଦେବୁ ବୋଲିକରି ଅଛି। ଅନ୍ୟମାନଙ୍କ ପାଇଁ କ୍ଲାସିଫିକେସନ ଚେଞ୍ଜ ପାଇଁ ଦିଆଯାଇଛି, ତହସିଲରୁ ଦିଆଯାଇଛି, ସେଇଟା ସେଠୁ ଅନୁମୋଦନ ହେଲା ପରେ ସେ ତା ପାଇଁ ପଦକ୍ଷେପ ନିଆଯିବ। କେନ୍ଦ୍ରାପଡ଼ା ସହରରୁ ବି ଆସିଛି ସମାନ ଅଭିଯୋଗ। କଜଳା ବସ୍ତି ଓ ସାମଗୁଡ଼ିଆ ବସ୍ତିରେ ଶତାଧିକ ଭୂମିହୀନ ପରିବାର ନୂଆଣିଆ ଚାଳ ଛପର ଘରେ କାଳତିପାତ କରୁଛନ୍ତି। ରାଜ୍ୟ ସରକାର ପ୍ରତିଶ୍ରୁତି ପାଲଟିଛି ପାଣି ଲଗାର। ହଁ, ଅସୁବିଧା ବୋଲେ ଆପଣ ତ ଦେଖୁଛନ୍ତି ଘର, ଆଉ କହିଛନ୍ତି ଦେବେ ବୋଲିକି ଦେଇ ତ ନାହାନ୍ତି, ଆଉ କ'ଣ କହୁଛନ୍ତି ହଁ ଦେବେ ବୋଲିକି। ଆଉ ଆମକୁ ଦିଆଗଲାଣି ପଟା 2017 ମସିହାରୁ। ପ୍ରତିଥର କି ମ୍ୟୁନିସିପାଲିଟି ଯାଉଛୁ, କଲେକ୍ଟରଙ୍କୁ ଭେଟୁଛୁ, ଏମିତିକି ସମସ୍ତେ କହିଛନ୍ତି ହଁ ଦିଆଯିବ ହଁ ଦିଆଯିବ ବୋଲି, ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଜାଗା ମିଶନ ଏକ ପ୍ରହସନ ଖାଲି ସାଇନ୍ ବୋର୍ଡ଼ରେ ଅଛି, କୌଣସି ଗୋଟିଏ ଲୋକକୁ ବି ଭୂମିହୀନ ଲୋକକୁ ସେ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ ବା ସାଧାରଣ ବର୍ଗ ହୁଅନ୍ତୁ, ଜମି ମିଳିନାହିଁ, କେବଳ ପ୍ରଚାରର ସର୍ବସ୍ୱ ଏ ଦଳ ସରକାର। 5 ଖଣ୍ଡ କାଠ ଆଉ 2 ଖଣ୍ଡ ପଲିଥିନ ବୃଦ୍ଧାଙ୍କ ପାଇଁ ପାଲଟିଛି ବଞ୍ଚିବାର ସାହାରା। ବର୍ଷାରେ ଆଣ୍ଠୁଏ ପାଣି, ଟାଇ ଟାଇ ଖରାରେ ପଲିଥିନ ତଳେ ମୁଣ୍ଡ ଗୁଞ୍ଜିବା ଛଡ଼ା ବାଟ ନାହିଁ। ନିର୍ଜୀବ ଭୁକରେ ରଙ୍ଗ ଓ ହାତରେ ନିଖୁଣ କଳାରେ ଜୀବନ ଭରନ୍ତି ବତି ସାହୁ। 20 ଟଙ୍କାରେ ବିକ୍ରି ହୁଏ ଭୁଗା, ଆଉ ପଲିଥିନ ତଳେ ଘରକୁ ଆସେ ଖାଦ୍ୟ ଗଣ୍ଡେ। ଅଧା ପେଟ ଭରେ, ଅଧା ପେଟ ଅଭିଯୋଗ କରେ। ରାଜ୍ୟର ଯେଉଁ ତଳସ୍ତରର ଲୋକ ଅଛନ୍ତି, ଯଦି ତଳସ୍ତରର ଲୋକ ଏମିତି ଦୁଃଖ ପାଇବେ, ଏମିତି ବଞ୍ଚିବେ, ତେବେ କାହା ପାଖକୁ ବିକାଶ ପହଞ୍ଚୁଛି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସେହିପରି ଗୋପାଳପୁର ଗାଁର ଶେଷ ମୁଣ୍ଡରେ 8ଟି ପରିବାର ଘର ନଥିବା ବେଳେ ବଡ଼ ଦୟନୀୟ ଅବସ୍ଥାରେ କାଟୁଛନ୍ତି ଦିନ। ଆଜ୍ଞା, ମୁଁ ଏଇ ଜରି ତଳେ ରହୁଛି, ଆଉ ପାଣି ବର୍ଷା ବି ଉହୁଲି ଆଉଛି କେତେବେଳେ, ମୋତେ ସାପ ଖାଉ, କଣ୍ଟିଆ ଖାଉ, ଯିଏ ଖାଉ ଆଜ୍ଞା, ଆଉ ମୁଁ ଏଇ ତଳେ ରହିଯାଉଛି, ଆଉ ମୋର କିଛି କିଛି ମୋତେ ବିଚାର କରନ୍ତୁ ଆପଣ, ଆଉ ମୋର କିହେ ନାହିଁ ନ, ମୋତେ ଜାଗା ଟିକେ ଦିଅ, ଆଉ ମୋର ଚାଉଳ ମୁଁ ନାଇଁ ପାଇବାର, ମୋତେ ଚାଉଳ କାର୍ଡ଼ ଗୋଟେ ଦିଅ।
ସାପ କଣ୍ଟିଆ ବିଛୁ ସବୁଥିରେ ପାର କରି ରହୁଛନ୍ତି। କେତେବେଳେ ବର୍ଷା କରଥର୍ଥା ହେଉଛି, ପାଣି ଏଠି ବହି ଆସୁଛି, ସେମାନେ ପୁରା ମାନେ ଯାଇ ପୁରା ତାଙ୍କ ଘର ବି ଭିଜି ଯାଉଛି ଆଜ୍ଞା। ଆଉ ସେ ପଲିଥିନ ତରେ ରହୁଛନ୍ତି, ତାଙ୍କୁ ଆପଣ ସାହାଯ୍ୟ କରନ୍ତୁ ପ୍ଲିଜ। ସରକାରକୁ ଆମେ କହୁଛୁ ତାଙ୍କ ପାଇଁ କିଛି ସୁବିଧା କରନ୍ତୁ, ତାଙ୍କୁ ଆଜ୍ଞା ସୁବିଧା କର, ଘର ଦ୍ୱାର ଟିକେ ଦିଅ, ଜାଗା ଭୂଇଁ ଟିକେ ଦିଅ ଆଜ୍ଞା। ତାଙ୍କୁ ଅସୁବିଧା ତି ଅଛନ୍, ସେମାନେ ବହୁତ ଅଛନ୍, ବହୁତ କଷ୍ଟେ ତି ଅଛନ୍ ଆଜ୍ଞା। ତାହାକୁ ତାହାଙ୍କର ସୁବିଧା ଟିକେ କରିଦିଅ ଆଜ୍ଞା। ଏସବୁ ଚିତ୍ରକୁ ଦେଖିଲେ ମନରେ ପ୍ରଶ୍ନ ଆସେ, ଦୀର୍ଘ ବର୍ଷର ଶାସନରେ ଗରିବଙ୍କ ପାଇଁ କ'ଣ କରିଛନ୍ତି ରାଜ୍ୟ ସରକାର? ଯୋଜନା ନାଁରେ ଖାଲି ମିଛ ପ୍ରହସନ, ହେଲେ ଗ୍ରାଉଣ୍ଡ ଜିରୋରେ ବାସ୍ତବତା ଭିନ୍ନ। କେଉଁଠି ଫେଲ୍ ଜାଗା ମିଶନ୍ ତ କେଉଁଠି ସ୍ୱପ୍ନ ବିଜୁ ପକ୍କା ଘର। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ବରଗଡ଼ରୁ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।